ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା LI ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ କେତେ ଯାଇପାରେ। ଠିକ୍ ଅଛି, କିନ୍ତୁ ଯେଉଁ କଟ୍ ଅଫ୍ କହିବା ସେମିତି ନୁହେଁ କି ମୁଁ ଆପଣଙ୍କୁ କହିଦେବି 120+ ଯିବ 130+ ଯିବ, ସେମିତି ନୁହେଁ। ଆମେ ଗୋଟେ ଆନାଲିସିସ୍ କହିବା, ଆଉ ଆନାଲିସିସ୍ରେ ଯେତେବେଳେ ଫାଇନାଲ୍ ଆସିବ ସେଇ ଟାଇମ୍ ଫାଇନାଲ୍ ମୁଁ ଯାହା କହିବି ସେମିତି ସେଇଟା ଠିକ୍ ହେବ ତା କହିବନି। ଯେଉଁ ଆନାଲିସିସ୍ କରିବି ଆପଣ ବି ତା ସହିତ ଆନାଲିସିସ୍ କରିବେ। ବହୁତ ସାରା ଡାଟାକୁ ଆମେ ନେଇକି ଆନାଲିସିସ୍ କରିବା, ପ୍ରିଭିୟସ୍ କିଛି ଡାଟାକୁ ନେଇ ପ୍ରେଡିକ୍ସନ୍ କରିବା, କିଛି କମ୍ୟୁନିଟି ପୋଷ୍ଟକୁ କେତେ ଯେଉଁ ଭୋଟିଂ ଆପଣ କରିଛନ୍ତି ତାକୁ ନେଇ ବହୁତ ସାରା ଡାଟାକୁ ନେଇକି କରିବା। ପ୍ରଥମେ ଚାଲନ୍ତୁ ଦେଖିନେବା ଆପଣଙ୍କର ଏଇ ଯେଉଁ ଡାଟା ଗୁଡ଼ିକ ଦେଖୁଛନ୍ତି, ଆପଣ ତିନି ପ୍ରକାର ଭେକେନ୍ସି ଦେଖିବାକୁ ପାଇବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ କଟ୍ ଅଫ୍। ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ନିଶ୍ଚିତ ଭାବରେ ଯିବ। ଚାଲନ୍ତୁ ଏଇସବୁ ଡାଟାକୁ ମୁଁ ଗୋଟେ ଜାଗାରେ ହିଁ ଆପଣଙ୍କର ସର୍ଟରେ ଲେଖିଛି, ତାକୁ ପ୍ରଥମେ ଦେଖିନେବା। ଏଇଠି ଦେଖନ୍ତୁ ମୁଁ ଏଠି ଆପଣଙ୍କର ମେନସନ୍ କରିଦେଇଛି ଆପଣଙ୍କର କ'ଣ LI LI ଫରେଷ୍ଟର ଫରେଷ୍ଟ ଗାର୍ଡ଼। LI ହେଉଛି ଆପଣଙ୍କର ଗୋଟେ ଗମିତ୍ର ଥିଲା, ଗୋଟେ ଜେନେରାଲ ଜେନେରାଲ ଯେଉଁଟା ପ୍ଲସ୍ ଟୁ ସାଇନ୍ସ ପିଲା, ପ୍ଲସ୍ ଟୁ ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ଏବଂ ଯେଉଁ ପ୍ଲସ୍ ଟୁ ସାଇନ୍ସ ପିଲାଙ୍କ ପାଇଁ ଥିଲା 60% ଥିଲା, 40% ଗମିତ୍ର ପିଲାଙ୍କ ପାଇଁ ଥିଲା। 60% ଅର୍ଥାତ୍ ଆପଣଙ୍କର ଯଦି କହିବି ଟୋଟାଲ 431 ପୋଷ୍ଟ ଆପଣମାନେ ସେଠି ଦେଖିବାକୁ ପାଉଥିଲେ। ଠିକ୍ ଅଛି, ବୁଝିହେଲା, 431 ପୋଷ୍ଟ ଆପଣମାନେ ଦେଖିବାକୁ ପାଉଥିଲେ। ଏବଂ ଯଦି ନେକ୍ସଟ ଆମେ ଯିବା, ଗୋଟେ ମିନିଟ୍, ନେକ୍ସଟ ଯଦି ଯିବା ଆମେମାନେ ଗମିତ୍ର, ଗମିତ୍ର କଥା ଲାଷ୍ଟରେ କହିବି। ଆମେ ଏବେ ଯଦି ଯିବା ଫରେଷ୍ଟର, ଫରେଷ୍ଟର 316 ପୋଷ୍ଟ ଅର୍ଥାତ 3 ଗୁଣ ପିଲା, 948 ପିଲା ଯିବେ। ଏବଂ LIରେ ଗଲେ 1213 ପିଲା କେଉଁଠିକୁ ସେକେଣ୍ଡ ଫେଜ୍, ସେକେଣ୍ଡ ଫେଜ୍ ମାନେ ସାଇକେଲ ଅଛି ଯାହା ବି ଅଛି। ଠିକ୍ ଅଛି, 3 ଗୁଣ ପିଲା। ଫରେଷ୍ଟ ଗାର୍ଡ଼ ଯଦି କହିବି 1677 ଯେଉଁଟା 3 ଗୁଣ ପିଲା 531। ଏବଂ କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ସମସ୍ତେ ଆପ୍ଲାଏ କରିବେ, ଆପଣ ଆର୍ଟ୍ସ ସାଇନ୍ସ କମର୍ସ, କିନ୍ତୁ ଏଠି ସାଇନ୍ସ ଦରକାର ହେଉଥିଲା ପ୍ଲସ୍ ଟୁ ସାଇନ୍ସ, ଏତିକି କଥା ଜଣାପଡ଼ିଗଲା। ଇଏ 10th ଲେବୁଲ ଦରକାର ପଡ଼ୁଥିଲା, ତେଣୁ କଟ୍ ଅଫ୍ ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଯିବ। ଟୋଟାଲ ମେନ୍ ଫେଜ୍କୁ ଅର୍ଥାତ ସେକେଣ୍ଡ ଫେଜ୍କୁ ଯଦି ମୁଁ ଗମିତ୍ର କ୍ୟାଣ୍ଡିଡ଼େଟ୍ କାଟିଦେବି, ଟୋଟାଲ ଯିବେ 3 ଗୁଣ ପିଲା ଅର୍ଥାତ 7262 ଜଣ ପିଲା ମେନ୍କୁ ଯିବେ। ଜେନେରାଲ କ୍ୟାଣ୍ଡିଡ଼େଟ୍ ଯଦି ମୁଁ ଆପଣଙ୍କର ଦେଖିବି, ଜେନେରାଲ କ୍ୟାଣ୍ଡିଡ଼େଟ୍ ଦେଖନ୍ତୁ, ଏ ଡାଟାରେ ଆପଣମାନେ ଦେଖିବେ, ସ୍କିପ୍ କରନ୍ତୁନି, ଆରାମରେ ଦେଖନ୍ତୁ, ବୁଝିପାରିବେନି କ'ଣ ଜିନିଷ। ଆପଣଙ୍କର ଜେନେରାଲ ଯଦି କହିବି 145 ପିଲା ଆପଣଙ୍କର ଯିବେ LIରେ, ଯେଉଁଟାକି 3 ଗୁଣ 435, 136 ଯିବେ ଫରେଷ୍ଟର ଅର୍ଥାତ 453 ଯିବେ ହେଉଛି ଆପଣଙ୍କର ଜେନେରାଲ ହେଉଛି ଆପଣଙ୍କ ଫରେଷ୍ଟ ଗାର୍ଡ଼, 1959 ଅର୍ଥାତ ଟୋଟାଲ 2802 ଜଣ ପିଲା ଆପଣ ଯିବେ ସେକେଣ୍ଡ ଫେଜ୍କୁ। ସେମିତି ଏଇଠି ଆପଣଙ୍କର ଜେନେରାଲ ଓମେନ୍ ଯାହା ଲେଖା ହେଇଛି, ଯେମିତି 72 ହେଉଛି ଆପଣଙ୍କର ହେଉଛନ୍ତି LI ପିଲା, ଆଉ 67 ଆପଣଙ୍କର ହେଉଛନ୍ତି ଫରେଷ୍ଟର ଏବଂ 328 ଫରେଷ୍ଟ ଗାର୍ଡ଼, ଟୋଟାଲ 1401 ଜଣ ଯିବେ ମେନ୍କୁ। SCBCରେ ସେମିତି ଆପଣଙ୍କ ଟୋଟାଲ 300 ପିଲା ଜଣ ଯିବେ ମେନ୍କୁ। ଠିକ୍ ଅଛି, SCBC ଓମେନ୍ ଯଦି କହିବି ଟୋଟାଲ 144 ଯିବେ ଏବଂ ଫରେଷ୍ଟର ପୋଷ୍ଟ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଜେନେରାଲର ପୋଷ୍ଟ ଅର୍ଥ ନୁହେଁ କି ଆପଣ କୌଣସି କାଷ୍ଟକୁ ଇଣ୍ଡିକେଟ୍ କରିବା, ଯେ ଅନରିଜର୍ଭ ତା ସମସ୍ତେ ସେଠି ଏଣ୍ଟ୍ରି କରିପାରିବେ, କୌଣସି ବ୍ରାହ୍ମଣ କ୍ଷେତ୍ର ସେମିତି ନୁହେଁ। ସେଠି ଆପଣ SC ପିଲା ବି ଏଣ୍ଟ୍ରି କରିପାରିବେ, ST ପିଲା ବି ଏଣ୍ଟ୍ରି କରିପାରିବେ, ST ଓମେନ୍ ଏଣ୍ଟ୍ରି କରିପାରିବେ, SC ଓମେନ୍ ଏଣ୍ଟ୍ରି କରିପାରିବେ, SCBC ପିଲା ଏଣ୍ଟ୍ରି କରିପାରିବେ, ସମସ୍ତେ କରିପାରିବେ। କିନ୍ତୁ ଗୋଟେ ଜେନେରାଲ ଯାହାର କିଛି କାଟାଗୋରୀ ବା କମନ୍ କିଛି ନାହିଁ, ରିଜର୍ଭେସନ୍ ନାହିଁ, ସେ କେବଳ ଜେନେରାଲ ପୋଷ୍ଟ ଖାଇବ। ଜେନେରାଲ ପୋଷ୍ଟ ହେଉଛି ସମସ୍ତଙ୍କର, ବୁଝିହେଲା, ସେ କଥାରେ ବୁଝିବେ ବୁଝିବେ ଭାବିବେନି କି ଆମର SCBC କମ୍ ଅଛି, ସେମିତି ନୁହେଁ, ଆପଣ ଜେନେରାଲ ପୋଷ୍ଟକୁ ଯିବେ। SCରେ ସେମିତି ଟୋଟାଲ 181 ପିଲା ଯିବେ, କିନ୍ତୁ ହେଉଛି 135 ହେଉଛି LI, 87 ଜଣ ଆପଣଙ୍କର ଫରେଷ୍ଟର ଏବଂ 153 ଫରେଷ୍ଟ ଗାର୍ଡ଼। SC ଓମେନ୍ ସେମିତି 72 ଜଣ LI, ଫରେଷ୍ଟର 45, ଫରେଷ୍ଟ ଗାର୍ଡ଼ 246 ଜଣ ପିଲା ଯିବେ। ST ସେମିତି 201 ଜଣ ଯିବେ ହେଉଛି ଫରେଷ୍ଟ LIରେ, 135 ଜଣ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ 720 ଜଣ ପିଲା ଯିବେ। ST ଓମେନ୍ରେ 46 ଜଣ LI, ଆପଣଙ୍କର 69 ଜଣ ଯିବେ ହେଉଛି ଆପଣଙ୍କର ଫରେଷ୍ଟର ଏବଂ 260 ଜଣ ଯିବେ ଫରେଷ୍ଟ ଗାର୍ଡ଼ରେ। ଠିକ୍ ଅଛି, ଏବେ ଯଦି କଥା କହିବା, ଯେତେବେଳେ ନୋଟିଫିକେସନ୍ ଆସିଥିଲା ଜେନେରାଲ କଥା କୁହାଇଥିଲା, କ୍ୱାଲିଫାଇଙ୍ଗ ମିନିମମ୍ କ୍ୱାଲିଫିକେସନ୍ SC ST PWD କ୍ୟାଣ୍ଡିଡ଼େଟ୍ ଏକ୍ସାମିନେସନ୍ 30% ରଖାଇଥିଲା, ଅର୍ଥାତ 150-145 ମାର୍କ ରଖିଲା ପାସ୍। କିନ୍ତୁ SCBC ଜେନେରାଲମାନଙ୍କ ପାଇଁ 52.52 କାହିଁକି 35%, ଗମିତ୍ର ପାଇଁ 20% 30 ମାର୍କ, କିନ୍ତୁ ଏତିକି କଟ୍ ଅଫ୍ ଯିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗମିତ୍ର କଥା ଲାଷ୍ଟରେ କହିବି। ଏବେ କମ୍ୟୁନିଟିରେ ଆପଣମାନେ ଯେଉଁ ଭୋଟ୍ କରିଥିଲେ, ଆପଣ କମ୍ୟୁନିଟିରେ ଯାଇକି ଦେଖିଥିବେ, ତାକୁ ମୁଁ ଦେଖିବା କୌଣସି ଆବଶ୍ୟକତା ଏଠି ପଡ଼ିବନି, ଆପଣ ଯାଇକି ନହେଲେ ଯାଇକି କମ୍ୟୁନିଟିରେ ଚ୍ୟାନେଲ୍ରେ ଯାଇକି କମ୍ୟୁନିଟିରେ ଦେଖିଦେବେ। ଆପଣ ଯେଉଁ ଏଭରେଜ୍ କରିଛନ୍ତି, ସମସ୍ତେ ପ୍ରାୟ ଆପଣଙ୍କର 120-125 ଭିତରେ ଏଭରେଜ୍ ଅଛି, ଆପଣ ଯାଇକି ଦେଖିନେବେ। ଠିକ୍ ଅଛି, କମ୍ୟୁନିଟିରେ ତ କଥା ଏଠି ହେଉଛି ସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଯିବ, କାରଣ ଯେହେତୁ ସବୁର କ୍ୱାଲିଫିକେସନ୍ ହେଲା, ସବୁଥିର ସେକେଣ୍ଡ ଫେଜ୍ର ପ୍ରୋସେସ୍ ହେଲା, ତେଣୁ କଟ୍ ଅଫ୍ ସବୁଥିରେ ଡିଫରେଣ୍ଟ ଯିବ। ଏବଂ ଆମେ ଯଦି ପ୍ରିଭିୟସ୍ ଯିବା, ୟା ପୂର୍ବରୁ ଯେଉଁ ଥିଲା, ଯେତେବେଳେ ବାହାରିଥିଲା ଅପ୍ସନ୍ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ବାହାରିଥିଲା, 3 ଥର ଡାକିଥିଲା, ତ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ପିଲାଟି LI ଚୁଜ୍ କରିଛି, ସିଏ ପିଲା ଚୁଜ୍ ଇଚ୍ଛା ଥାଉ ନଥାଉ, ଫରେଷ୍ଟ ଗାର୍ଡ଼ର କିମ୍ବା ସେ ଏଲିଜିବୁଲ୍ ନ ହଉ, ହାଇଟ୍ ତା'ର ହଉ ନ ହଉ, କିମ୍ବା ସେ ଫିଜିକାଲ କରିପାରୁ ନ କରିପାରୁ, ସିରିଏଲି ତାକୁ ଦେଇଦେଇଛି, ଅର୍ଥାତ ଫରେଷ୍ଟର ବି ଦେଇଦେଇଛି, ଫରେଷ୍ଟ ଗାର୍ଡ଼ ବି ଦେଇଦେଇଛି, କାରଣ ଯେହେତୁ ସେ ପ୍ଲସ୍ ଟୁ ସାଇନ୍ସ ପିଲା, ସେ ଫରେଷ୍ଟର ବି ହେଇଯାଉଛି, ଫରେଷ୍ଟ ଗାର୍ଡ଼ ବି ହେଇଛି, କିନ୍ତୁ ତା ପାଖରେ ହାଇଟ୍ ନାହିଁ, ଏ କଥାରେ ବୁଝିବାକୁ ଚେଷ୍ଟା କରୁଛୁ। ତେଣୁ ପିଲାଙ୍କର ସ୍କୋର କିଛି
ଡିପେଣ୍ଡ କରିବନି କି ଯେଉଁଗୁଡ଼ାକ ଫିଜିକାଲ ଅଛି କଟ୍ ଅଫ୍ ସେଇଠି କମିଯିବ। ଆଉ ଗୋଟେ କଥା 0.5 ନେଗେଟିଭ୍ ଅଛି, ବର୍ତ୍ତମାନ ଆପଣମାନେ ପ୍ରେଡିକ୍ସନ୍ କରୁଛନ୍ତି ଏତିକି ରଖିବି, ହେଇପାରେ ତାଠୁ କମ୍ ବି ହେଇପାରେ, ନେଗେଟିଭ୍ କିଛି ହେବ। କ୍ୱେଶ୍ଚନ୍ ଲେବୁଲ୍ ଲୋ ଥିଲା ମାନୁଛି, କିନ୍ତୁ କିଛି କ୍ୱେଶ୍ଚନ୍ ବି ଷ୍ଟାଣ୍ଡାର୍ଡ ଥିଲା, କିଛି ସିଫ୍ଟ ଡିଫିକଲ୍ଟ ଥିଲା, କିଛି ଷ୍ଟାଣ୍ଡାର୍ଡାଇଜ୍ ମାର୍କ ବଢ଼ିପାରେ। ନର୍ମାଲାଇଜେସନ୍ର ରୁଲ୍ ଯଦି କହିବି, ବିଭିନ୍ନ ପ୍ରକାର ସିଫ୍ଟ ମାନେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରନ୍ତି ଏଜେନ୍ସି ଡିଫରେଣ୍ଟ ଫର୍ମୁଲା ପକାନ୍ତି। ଯଦି ମୁଁ କହିବି ବ୍ୟାଙ୍କିଙ୍ଗ ଆଡ଼କୁ ଯିବି, ଏକୁରେସି ଉପରେ ଫଲୋ କରେ, ଆଉ ଏହାର ଏକୁରେସି ଉପରେ ଫଲୋ କରିବା ଚାନ୍ସ। ରେଲୱେର ସିଷ୍ଟମ୍ ଅଲଗା ଥିଲା, 30 ମାର୍କ 40 ମାର୍କ ପର୍ଯ୍ୟନ୍ତ ପିଲାଙ୍କର ବଢ଼ିଥିଲା, କଥାଟି ବୁଝନ୍ତୁ ଠିକ୍ ଅଛି। ଆଉ ନେଗେଟିଭ୍ 0.5 ରହିଛି, ତେଣୁ କଥା ଏଇଠି ବହୁତ ପ୍ରକାର ଅଲଗା ଅଲଗା ଆଡ଼କୁ ଯିବ। ଏବଂ କଟ୍ ଅଫ୍ ଗୋଟେ ଆମେ କାରଣ କାହାର କ'ଣ ସିଫ୍ଟ ଥିଲା ଆମେ ଏମିତି କହିପାରିବାନି ଯେ ୟାର ସିଫ୍ଟ ସହଜ ଥିଲା କ'ଣ ଥିଲା ସିଫ୍ଟ। ଆପଣଙ୍କ ସିଫ୍ଟ ଦିନ ଯଦି ପିଲା ଯିଏ ହାଇ ସ୍କୋର ରଖିଥିବ ସିଏ ସେଇଟା ଫୁଲ୍ ସ୍କୋର କରାଯାଏ ରେଲିଓର ସିଷ୍ଟମ୍ ହିସାବରେ ଠିକ୍ ଅଛି। ଯିଏ ହାଏଷ୍ଟ କଷ୍ଟ ଯେ ଦିନ ରଖିଛି ତାକୁ ହାଏଷ୍ଟ ରଖାଯାଏ, 10 ଜଣ ପିଲାଙ୍କୁ ନେଇକି ଆଭରେଜ୍ ରଖାଯାଏ, ଯେ ହାଏଷ୍ଟ 10 ଜଣଙ୍କ ବାଛାଗଲା, ଲୋ ଲାଷ୍ଟର ବାଛାଗଲା, ତାକୁ ନେଇକି ଆଭରେଜ୍ ନେଇକି ଫର୍ମୁଲା ପକାଯାଏ ଠିକ୍ ଅଛି। ସେ ଥିଲା ରେଲିଓ। ବ୍ୟାଙ୍କିଙ୍ଗରେ ଯେତେ ଏକୁରେସି ରଖିଥିବେ ଆପଣ 3ଟା ବି କରିଛନ୍ତି, ଯଦି ଏକୁରେସି ରଖିଛନ୍ତି ସେଟା 5 ମାର୍କ ପଡ଼ିଯାଉଥିଲା, କିନ୍ତୁ ୟାର ଏକୁରେସି କଥା ମେନ୍ସନ୍ କରିଥିଲା, ତ ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଚାଲନ୍ତୁ ମୁଁ ଯିବି ସମସ୍ତଙ୍କର ହେଉଛି ଏଭରେଜ୍ କେତେ କଟ୍ ଅଫ୍ ଯାଇପାରେ ଏସବୁ ଆନାଲିସିସ୍ ପରେ। ଏଲ୍ଆଇରେ ଯଦି କହିବି, ଗମିତର ଲାଷ୍ଟରେ କହିବି, ଏଲ୍ଆଇରେ ଆପଣଙ୍କର ଯଦି କହିବି, ଏଲ୍ଆଇ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବି, ଏଲ୍ଆଇ ଫରେଷ୍ଟର ଦୁଇଟାକୁ କହିବି ଠିକ୍ ଅଛି। କେଉଁଟା କମ୍ ବେଶୀ ଯାଇପାରେ, କିନ୍ତୁ ପ୍ରାୟ ଏଲ୍ଆଇ ଅଧିକ ଯିବ, ଫରେଷ୍ଟର ଟିକେ କମିଯିବ, କ'ଣ ହାଇଟ୍ ଅଛି। ତଥାପି ଦୁଇଟା ଯାକକୁ ଯଦି ମୁଁ ଏଲ୍ଆଇର ଜେନେରାଲ କଥା କହିବି, ଜେନେରାଲ ପିଲା ଦେଖନ୍ତୁ, ଜେନେରାଲ ପୋଷ୍ଟ ଦେଖନ୍ତୁ କେତେ ଜଣ ଯିବେ ଆଗେ ଦେଖନ୍ତୁ। ଏଠି ଜେନେରାଲ ପିଲାଙ୍କ କଥା ଯଦି କହିବି, ଆପଣଙ୍କର 120 ରୁ 125 ଭଲ ସ୍କୋର ଠିକ୍ ଅଛି, କାହାର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଠିକ୍ ଅଛି। ଏଲ୍ଆଇ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କଥା ଯଦି କହିବି କମିଯିବ ନିଶ୍ଚିତ ଭାବରେ 110 ରୁ ଠିକ୍ ଅଛି 115 ଠିକ୍ ଅଛି। କାହିଁକି କହୁଛି ଆପଣ ବୁଝିପାରିବେ ଯେତେବେଳେ ରେଜଲ୍ଟ ଆସିବ, ଆଉ କେତେ ଡାକୁଛି ଆପଣ ଦେଖିବେ ଠିକ୍ ଅଛି। ନେକ୍ସଟ ଯିବା ଜେନେରାଲ ଓମେନ୍ମାନଙ୍କ ପାଇଁ, ଆପଣମାନେ ଯେଉଁ ସ୍କୋର କହିଲି 120 ରୁ 125 କହିଲି, ଆପଣମାନେ ଏଠୁ 10 କମାଇ ପାରିବେ ଠିକ୍ ଅଛି, 110 ରୁ 115 ରଖିପାରନ୍ତି ଠିକ୍ ଅଛି। SBC ଓମେନ୍ମାନଙ୍କ ପାଇଁ 10 ମାର୍କ ନିଶ୍ଚିତ ଭାବରେ କମିଯିବ ଠିକ୍ ଅଛି, ନହେଲେ 5 ମାର୍କ କମିଯିବ। ତ 10 ମାର୍କ ଯାହା ଯାହା କାଟେଗୋରି କହିଲି ଆପଣ ସେହି ହିସାବରେ, ତ ଇଏ ୟାକୁ ରଖିପାରନ୍ତି 100 ଯଦି 1520 ରଖୁଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ଆପଣମାନେ ଏଲ୍ଆଇ ଆଉ ଫରେଷ୍ଟର ପାଇଁ ଠିକ୍ ଅଛି। ଆଉ ୟାକୁ ଯଦି 105 ରୁ ଠିକ୍ ଅଛି 110 ଭିତରେ ରଖୁଛନ୍ତି ଫରେଷ୍ଟର ଫରେଷ୍ଟ ଗାର୍ଡ ମାନେ ଠିକ୍ ଅଛି, ଫରେଷ୍ଟ ଗାର୍ଡ ପାଇଁ କହୁଛି, ଫରେଷ୍ଟର ଆପଣ ଟିକେ ଅଧିକ ଯିବ ଠିକ୍ ଅଛି। ଫରେଷ୍ଟ ଗାର୍ଡ 105 110 ଭଲ ସ୍କୋର କି ତାଠୁ ବି କମ୍ ଯାଇପାରେ ଠିକ୍ ଅଛି। SCBC ସେମିତି ସେମ୍ ସ୍କୋର ରହିବ ଆପଣଙ୍କର 115 ରୁ 120 ଜେନେରାଲ ହେଉଛି ଏଲ୍ଆଇ ଫରେଷ୍ଟର, ଏବଂ ଫରେଷ୍ଟ ଗାର୍ଡ ପାଇଁ ଆପଣ 105 ରୁ 110 ରଖିପାରନ୍ତି ଠିକ୍ ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ସବୁବେଳେ କମ୍ ହିଁ ଯିବ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ 100 ରୁ ବି କମ୍ ଯାଇଛି, ଯାହାର ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ମୁଁ ଆପଣଙ୍କୁ ନେଇଯିବି, ଫରେଷ୍ଟର ଆର ଭେକେନ୍ସି ନାହିଁ, କେବଳ ଫରେଷ୍ଟ ଗାର୍ଡ ଅଛି। ଏବଂ ଆପଣମାନେ ଦେଖିବାକୁ ପାଇବେ ଏଲ୍ଆଇ ଦେଖିବାକୁ ପାଇବେ, ଏଲ୍ଆଇ ସେଇ ଆପଣ 115 120 ରଖିପାରିବେ, କାରଣ ଜେନେରାଲ ଆଉ ଆପଣଙ୍କର SCBC ପ୍ରାୟ ପାଖାପାଖି ରୁହେ। ଏବଂ ଯଦି ମୁଁ କହିବି ଫରେଷ୍ଟ ଗାର୍ଡ କଥା, କାରଣ ଆପଣ ଜେନେରାଲ ପୋଷ୍ଟ ବି ଖାଇପାରିବେ ଆଉ ଫରେଷ୍ଟର ଆପଣ ଜେନେରାଲ ପୋଷ୍ଟ ନେବେ, ତେଣୁ ସେଇ 100 ରୁ 105 ଭଲ ସ୍କୋର ମୁଁ କହିବି ଆପଣମାନଙ୍କ ପାଇଁ ଠିକ୍ ଅଛି। ତାପରେ ଯାହା ଆସିବ କଟ ଆପଣମାନେ ଦେଖିପାରିବେ। ତାପରେ ଯିବି ଏସ୍ସି ପିଲାଙ୍କ ପାଇଁ, ଏସ୍ସି ପିଲାଙ୍କ ପାଇଁ ଯଦି ଯିବି ମୁଁ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଯିବି, ଏଲ୍ଆଇ ଆଉ ଫରେଷ୍ଟର 100 ରୁ 105 ରହୁଛି ଭଲ ଅଛି, ଆପଣ ଏଲ୍ଆଇ ଆଉ ଫରେଷ୍ଟର ହେଇଯିବାର ଚାନ୍ସ ଅଛି। ଏବଂ ଯଦି ଫରେଷ୍ଟ ଗାର୍ଡ଼ ଆଡ଼କୁ ଯିବି, ଫରେଷ୍ଟ ଗାର୍ଡ଼ ଆଡ଼କୁ ଆପଣମାନଙ୍କର ମୁଁ କହୁଛି 90 ରୁ 95 ଭିତରେ ଭଲ ସ୍କୋର ଏସ୍ସି ପିଲାଙ୍କ ପାଇଁ ବୁଝିହେଲା। ଏବେ ଯିବି ଏସ୍ଟି ପିଲାଙ୍କ ପାଇଁ, ସରି ଏସ୍ସି ଓମେନ୍ ମୁଁ ଆପଣଙ୍କର କ'ଣ କହିବି, ଯେଉଁ ସ୍କୋର ଆପଣଙ୍କର ରହିଲା 100 ରୁ 105 ରହୁଛି, ଏଠୁ 5 ମାର୍କ 10 ମାର୍କ ତ ନିଶ୍ଚିତ ଭାବରେ କମିଯିବ ଠିକ୍ ଅଛି। ତେଣୁ ଆପଣଙ୍କର ଏଲ୍ଆଇ ପିଲା ଆପଣଙ୍କ ମାନେ ନେଇକି ଯିବେ 90 ରୁ 100 ଭିତରେ, ଏବଂ ଆପଣମାନଙ୍କର ଯଦି ଫାର୍ଷ୍ଟ ଗାର୍ଡ଼ କହିବି ତାଠୁ କମ୍ 80 ରୁ 85 ନେଇପାରିବେ ଠିକ୍ ଅଛି ବୁଝିହେଲା। ଏଇଟା ଏସ୍ସି ଗଲା। ଏବେ ଯିବା ଏସ୍ଟି, ଏସ୍ଟିର ପୋଷ୍ଟ ଅଧିକ, କଟ୍ ଅଫ୍ କମ୍ ବହୁତ ଯିବ ଠିକ୍ ଅଛି। ଏହାର ଏଲ୍ଆଇ ପୋଷ୍ଟ ମୁଁ କହୁଛି, ଏଲ୍ଆଇ ପୋଷ୍ଟ ଆପଣମାନେ 85 ରୁ 90 ଭିତରେ ଦେଖିବାକୁ ପାଇବେ ଠିକ୍ ଅଛି ମ୍ୟାକ୍ସିମମ୍ ଠିକ୍ ଅଛି। 80 ରୁ 85 ବି ହେଇପାରେ, 80 ରୁ 85 ଯଦି ବି ଅଛି ଭଲ। ଆଉ ଏଲ୍ଆଇ ଆଉ ଫରେଷ୍ଟ, ଆଉ ଫରେଷ୍ଟ ଗାର୍ଡ଼ ଯଦି କହିବି ଠିକ୍ ଅଛି 75 ରୁ 80 ବହୁତ ଚାନ୍ସ ଅଛି ଠିକ୍ ଅଛି। ଆଉ ରହିଲା ଆପଣଙ୍କର ଏତିକି ହିଁ ରହିବ ଆପଣଙ୍କର ହେଉଛି ଏସ୍ଟି, ଏସ୍ଟି ଓମେନ୍ ଯଦି ଯିବି, ଏସ୍ଟି ଓମେନ୍ ଏଲ୍ଆଇଟା ଆପଣମାନେ ଦେଖିବାକୁ ପାଇବେ 75 ରୁ, ତାଠୁ କମ୍ ବି ଯାଇପାରେ, ଆପଣମାନେ ଦେଖିଥିବେ ତା'ର ରେକର୍ଡ଼ ହେଉଛି ଯଦି ରିସେଣ୍ଟଲି ଏକ୍ଜାମ୍ ଗୁଡ଼ିକ ଠିକ୍ ଅଛି 75 ରୁ 80। ଏବଂ ୟାର ଯଦି କହିବି ଏଲ୍ଆଇ ଫରେଷ୍ଟର, ଆଉ ଯଦି ଫରେଷ୍ଟ ଗାର୍ଡ଼ କହିବି 60+ ରଖିଛନ୍ତି ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ
ହେଇଯାଇପାରେ। ଠିକ୍ ଅଛି, ଇଏ ହେଉଛି ମିନିମମ୍। ଏବେ ଯିବା ଆମେ ଗମିତ୍ର କ୍ୟାଣ୍ଡିଡ଼େଟ୍। ଗମିତ୍ର ମ୍ୟାଣ୍ଡେଟ୍ 20% ରଖାଯାଇଛି, ପିଲା ଯେଉଁ ଅନୁସାରେ ଥିବ ସେଇ ଅନୁସାରେ ଯିବ। ତାଙ୍କ କଟ୍ ଅଫ୍ ଯଦି କହିବି, ଆଭରେଜ୍ କଥା କହିବି ଯଦି 20% କହିଛି, ଅର୍ଥାତ୍ ଆପଣଙ୍କର ଯଦି କହିବି 30 ମାର୍କ, କିନ୍ତୁ ଆପଣମାନେ ଯଦି ଡବଲ୍ ରଖୁଛନ୍ତି 60 ମାର୍କ ରଖୁଛନ୍ତି, ସବୁ କାଟେଗୋରି ପାଇଁ ଭଲ ସ୍କୋର ମୁଁ କହିପାରିବି। ଠିକ୍ ଅଛି, ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର ଆନାଲିସିସ୍। ନେଗେଟିଭ୍ 0.5 ରହୁଛି, ଆପଣଙ୍କୁ କ'ଣ ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ଇଏ ହେଉଛି ପ୍ରେଡିକ୍ସନ୍, ମୁଁ ଯାହା କହିଲି ଏସବୁ ସେତେବେଳେ ଭୁଲ ହେଇଯିବ ଯେତେବେଳେ ଗୋଟେ ଆପଣଙ୍କର ୱାଟ ପଲିସ୍ ତରଫରୁ କଟ ବାହାରିବ। ୱାଟ ପଲିସ୍ରୁ ଯେଉଁ କଟ ବସେ ଆପଣ ଜାଣିଛନ୍ତି, ସେଇଟା ହିଁ ଫାଇନାଲ୍ ହେବ। ଇଏ ଗୋଟେ ପ୍ରେଡିକ୍ସନ୍, ଯଦି ଆପଣଙ୍କୁ ଠିକ୍ ଲାଗୁଛି ନିଶ୍ଚୟ କମେଣ୍ଟ ସେ କମେଣ୍ଟ କରିବେ। ଆପଣ କ'ଣ ଲାଗୁଛି, ଆପଣ ସ୍କୋର କେତେ ରହୁଛି ନିଶ୍ଚୟ କମେଣ୍ଟ ସେ କମେଣ୍ଟ କରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।